ଦୁନିଆ ଗୋଟିଏ ଭ୍ରମ ଏ। ଜୀବନର ସବୁ ଅବସ୍ଥା, ସୁଖ ହେଉ ବା ଦୁଃଖ, ସଫଳତା ହେଉ ବା ଅସଫଳତା, ପ୍ରେମ ହେଉ ବା ବିଚ୍ଛେଦ, ମନୁଷ୍ୟର ଲାଗି ସେଟା ଭ୍ରମ ଏ। ଆମେ ସବୁବେଲେ ମାନସୁଁ ଯେ ଆମେ ଯାହା ଅନୁଭବ କରୁସୁଁ, ସେଟା ସବୁବେଲେ ରହେବା। ଦୁଃଖରେ ଫସିଗଲେ ବ୍ୟକ୍ତିକେ ଲାଗ୍ସି ତାର୍ ଅସୁବିଧା, ପୀଡ଼ା କେବେ ନାଇଁ ଅପସରେ। ଆର୍ ସୁଖରେ ଥିବା ବ୍ୟକ୍ତି ଇଟା ଭାବସି ଯେ ତାର୍ ଜୀବନ ସବୁବେଲେ ଏନ୍ତା ଏକା ଚାଲ୍ବା। ବ୍ୟକ୍ତିର ବାସ୍ତବିକ ସମୟ ହିଁ ସବୁଠାରୁ ବଲବାନ। ସମୟ ସବୁ ପରିସ୍ଥିତିକେ ବଦଲେଇ ଦେବା। ସେ ଆମର୍ ସବୁନୁ ବଡ଼୍ ଦୁଃଖ ଆରୁ ସବୁଠୁ ବଡ଼୍ ସଫଳତାକେ ବି ବଦଲେଇ ଦେବା। ସମୟ କେତେ ରାଜାମାନଙ୍କୁ ଭିକାରୀ ବନେଇ ଦେଲା ଆର୍ କେତେ ଭିକାରୀମାନଙ୍କୁ ରାଜା ବନାଲା। ସମୟ ସବୁନୁ ବଡ଼୍ ପ୍ରେମକେ ସ୍ମୃତି ବନେଇ ଦେଲା ଆର୍ ସବୁନୁ ବଡ଼୍ ଯୁଦ୍ଧକେ ଇତିହାସ ବହି ଭିତରେ ଲେଖା ହିସାବେ ରଖିଦେଲା। ଏଇଟା ଜୀବନର ନିୟମ ଏ। ଏଇଟା ଜୀବନର ନିୟମ ଏ। କିଛି ବି ସ୍ଥାୟୀ ନାଇଁ ସେ। ତୁମେ ଯେତେବେଲେ ବୁଝି ଯାଏସ ଯେ ଜୀବନର କିନ୍ ବି ଅବସ୍ଥା ସ୍ଥାୟୀ ନାଇଁ ସେ, ସେତେବେଲେ ତୁମେ ବାସ୍ତବିକ ଜୀବନର ମୂଲ୍ୟବୋଧର ଜ୍ଞାନ ପ୍ରାପ୍ତ କରସ ଆରୁ ମୂଲ୍ୟବାନ ଜୀବନ ନିର୍ବାହ କରସ। କଠିନ ପରିସ୍ଥିତି ସମୟରେ, ଯେନ୍ତାକି ଆର୍ଥିକ ସଙ୍କଟ, ବେମାର, ସମ୍ପର୍କରେ ଥିବା ଫାଟ, ଆତ୍ମାକେ ଦୋହଲେଇ ଦେଲା ଭଳିଆ ପରିସ୍ଥିତି ଆଏସି, ତାର୍ ପରେ ମନ ଇଟା ମାନି ଯାଏସି ଯେ ଜୀବନ ଅସମ୍ଭବ ହୋଇଗଲା। ଆମକୁ ଲାଗ୍ସି ଆର୍ କେନ୍ ବି ରାସ୍ତା ନାଇଁ ବଞ୍ଚି। ବାକି ଆମେ ଅତୀତକେ ଫେରିକରି ଦେଖ୍ମା, କେତେ କଠିନ ପରିସ୍ଥିତିର ସାମ୍ନା କରିଥିଲା ଆର୍ ସେ ସବୁ ପଲେଇ ଗଲାନ। ସେ ଟାଇମ୍ରେ ବି ଆମକୁ ଲାଗିଥିଲା ଜୀବନ ଅସମ୍ଭବ ଆଏ। ଆଜି ଆମେ ଅଛୁଁ, ଠିଆ ହୋଇଛୁଁ, ନିଶ୍ୱାସ ପ୍ରଶ୍ୱାସ ନେଉଛୁଁ। ଇତାର ଅର୍ଥ ଇଟା ଯେ ଦୁଃଖ ସ୍ଥାୟୀ ବି ନି ଥାଇ, ସେଟା ବି ପଲେଇଥିଲା। ଏଥିର୍ ଲାଗି ଯେବେ ଫିର୍ ଦୁଃଖ ତୁମକେ ଜାବୁଡ଼ି ଦେବା, ଏଇଟା ବି ପଲାବା। ଇଟା ଯେ ଖାଲି ତୁମର ମନକେ ବୁଝାବାର ଭଳିଆ କଥା ନାଇଁ ସେ, ବରଂ ଜୀବନର ସବୁଠାରୁ ବଡ଼ ଗଭୀର ସତ୍ ଆଏ। ସୁଖର ସମୟରେ ବି ଇଟା ସେତେ ଜରୁରୀ ଏ, ଯେତେବେଲେ ମଣିଷ କୌଣସି ବି ପ୍ରକାର ସଫଳତା, ମାନ ସମ୍ମାନର ଉଚ୍ଚତମ ଶିଖରକେ ପାଏସି ଆରୁ ନିଜକୁ ଧନ୍ୟ ମନେ କର୍ସି, ଆନନ୍ଦିତ ହେସି, ସେତେବେଲେ ସେ ଇଟା ସ୍ଥିର କରି ବଏସି ଯେ ଇ ଯେନ୍ ସୁଖର ସମୟଟା ଇ ଭଳିଆ ସବୁବେଲେ ରହେବା। ବାକି ସେଟା ସମ୍ପୂର୍ଣ୍ଣ ଭୁଲ ଆରୁ ଭ୍ରମ ଅଟେ, କାରଣ ସମୟ ବଦଲି ହିଁ ଯାଏସି ଆରୁ ଇ ଯେନ୍ ସୁଖର ସମୟ ବି ପଲେଇ ଯିବା। ଯିଏ ସତରେ ବୁଝିଗଲା ଯେ ସୁଖ ବି ସ୍ଥାୟୀ ନାଇଁ ସେ ଆର୍ ଦୁଃଖ ବି ସ୍ଥାୟୀ ନାଇଁ ସେ, ସେ କେବେ ବି ସେ କ୍ଷଣିକ ସୁଖରେ ମୋହ ଭିତରେ ବୁଡ଼ିକରି ନାଇଁ ରହେ। ସେ ଜାଗ୍ରତ ଭାବରେ ରହି ଗଭୀର ଭାବରେ ବଞ୍ଚବା, ସେ ଆନନ୍ଦ ନେବା। ସେ ପରିସ୍ଥିତି ଆରୁ ଖୁସିର ସମୟକେ ଜାବୁଡ଼ି କରି ଧରି ନାଇଁ ବସେ। ଆରୁ ଇ ଭଳିଆ ସମତୁଲ ରକ୍ଷା କରବା ଆର୍ ଇଟା ହିଁ ଜୀବନକେ ସୁନ୍ଦର ଆରୁ ପ୍ରଫୁଲ୍ଲିତ ରଖବା। ଇଟା ବୁଝବାର୍ ପଡ଼ବା ଯେ ଇ ଭଳିଆ କଥା ଆମକୁ ଇଟା ଶିଖାଲା ଯେ ଦୁଃଖରୁ ବାହାରିବାର ରାସ୍ତା ଯେ ଖାଲି ଦେଖାଲା, ସେଟା ନାଇଁ ସେ, ବରଂ ସୁଖର ଟାଇମ୍ରେ ବି ସମଭାବାପନ୍ନ ରଖବାର୍ ଲାଗି ଜ୍ଞାନ ଦେଉଛି। ଜୀବନରେ ଆମେ ଯାହା ଭାବୁଛୁଁ, ସବୁ ଅସ୍ଥାୟୀ ଏ। ରାଗ ଆଇବା, ପଲାବା। ବିଷାଦ, ନିରାଶା, ସନ୍ନତା ଆଇବା, ଫିର୍ ପଲାବା। ଆମେ ଯଦି ଇ ଗୂଢ଼ ରହସ୍ୟକେ ବୁଝିଯିମା ଯେ ଆମର୍ ଭାବନା ବି ସମୟ ହିସାବରେ ବଦଲି ଯାଏସି, ଆମେ କେବେ ବି ସେ ଭାବନାରେ ଅଭିପ୍ରେରିତ ନି ହୋଇକରି ଆମେ ସେ ଭାବନାକେ ସକ୍ରିୟ ଭାବରେ ସାକ୍ଷୀ ହିସାବରେ ଦେଖିପାରମା। ରାଗକେ ଦେଖ, ତାର୍ ଭିତରେ ବୁଡ଼ି ନି ଯାଅ। ଆନନ୍ଦର ଅନୁଭବ କର, ବାକି ତାର୍ ଭିତରେ ନିଜକୁ ହଜେଇ ନାଇଁ ଦିଅ। ଇଟା ହିଁ ଜୀବନର ଅସଲି ସତ୍ କଥା। ମୃତ୍ୟୁର ଭୟ ବି ଇ କଥାରୁ ହାଲକା ହୋଇଯିବା। ମୃତ୍ୟୁ ଗୋଟେ ଏନ୍ତା ଏ ଯେ ସବୁ ମଣିଷ ଇତାକେ ଡରସନ୍। ଯେନ୍ତାକି ଆମର୍ ଛୋଟ ଦିନ ସରିଗଲା, ଆମର୍ ଯୁବାବସ୍ଥା ବି ପଲେଇଗଲା ଆର୍ ଜୀବନ ବି ଦିନେ ପଲେଇଯିବା। ଆମେ ଯଦି ଇ ମୃତ୍ୟୁକେ ପରିବର୍ତ୍ତନର ଗୋଟେ ବାଟ ଏ ବୋଲି ଭାବମା ବେଲେ ଆମର୍ ଭିତରୁ ସବୁ ଡର ପଲେଇଯିବା। ବାକି ଇଟା କଥା ନାଇଁ ସେ ଯେ ଆମେ ଜୀବନକେ ଅତି ଦୁଃଖପୂର୍ଣ୍ଣ ଭାବରେ ବଞ୍ଚମା। ସବୁ ସମୟକେ ଆନନ୍ଦ ଆରୁ ପ୍ରଫୁଲ୍ଲିତ ମନୋଭାବ ନେଇକରି ବଞ୍ଚମା ଆରୁ ଜୀବନକେ ଅତିବାହିତ କର୍ମା। ଜୀବନର ଯେତେ ବି କଠିନ ସମୟ ଆଏସି, ଇଟା ନାଇଁ ଭାବ ଯେ ସେଟା ଅନନ୍ତ ସମୟ ପର୍ଯ୍ୟନ୍ତ ରହେବା। ସମୟ ତାକେ ବି ଅଲଗା ଦିଶାକେ ମୋଡ଼ିଦେବା ଆର୍ ଇ ଅସୁବିଧା ସମୟ ବି ପଲାବା। ଯଦି ଆମେ ଆମର୍ ଅନ୍ତରାତ୍ମାର ଚକ୍ଷୁରେ ଇ ସବୁକେ ଦେଖି ପାର୍ଲା, ବୁଝି ପାର୍ଲା ବେଲେ ଆମର୍ ଜୀବନର ଅଧାରୁ ଅଧିକ ଦୁଃଖ ଆପେ ଆପେ ଠିକ୍ ହୋଇଯିବା। ଆମେ ଏଥିର୍ ଲାଗି ଦୁଃଖରେ ରହେସୁଁ, ଇତାର୍ କାରଣ ହେଲା ଆମେ ସବୁ ଜିନିଷ୍କେ ସ୍ଥାୟୀ ଭାବୁଛୁଁ। ଆମେ ଭାବସୁଁ ସବୁ ପରିସ୍ଥିତି ଆମକୁ ସବୁବେଲେ ହଇରାଣରେ ପକାବା। ବାକି ଯେତେବେଲେ ଆମେ ମାନି ଯାଏସୁଁ ଯେ ସବୁ ବଦଲି ଯିବା, ସେତେବେଲେ ଆମେ ଅସୀମ ଧୈର୍ଯ୍ୟବାନ ହୋଇଯାଏସୁଁ। ଆମେ ତାର୍ ପରେ କିନ୍ ପ୍ରକାର ସେ ପରିସ୍ଥିତିରେ ଆମେ ପଲାବାର୍ କି, ତାକେ ନେଇକରି ଘବରାବାର୍ କି, ତାର୍ ସାଙ୍ଗେ ଝଗଡ଼ା କରବାର୍ କି, ଲଟକି ରହେବାର୍ ନାଇଁ ପଡ଼େ। ଆମେ ଖାଲି ଧୈର୍ଯ୍ୟ ସହକାରେ ସେ ପରିସ୍ଥିତିକି ଦୃଢ଼ତାର ସହିତ ସାମ୍ନା କର୍ମା। ସମୟ ଆମକୁ ତାର୍ ତାର୍ ଆମକୁ ସେଇ ଖରାପ ପରିସ୍ଥିତିରୁ ବାହାରକେ ବାହାର କରିଦେବା। ଇ ଭଳିଆ ଜ୍ଞାନ ଯଦି ଆମର୍ ଭିତରେ ଆସିଗଲା ବେଲେ ଇଟା ଆମକୁ ମନର ଅନ୍ତର ଭିତରେ ତାକତ ଦେବା ଆର୍ ମାନସିକ ସ୍ଥିରତା ଦେବା। ଦୁଃଖ ସମୟରେ ବି ଏ କଥା ସେତେ ଗୁରୁତ୍ୱ ଆଏ, ସୁଖ ବି ସେ ଭଳିଆ ପରିସ୍ଥିତି ଆଏ, ଯେନ୍କି ମଣିଷ ସବୁନୁ ବେଶୀ ମୋହ ଭିତରେ ଫସି ଯାଏସି। ତାହାକେ ଲାଗ୍ସି ଯେ ଇ ସବୁ ସବୁବେଲେ ରହେବା। ବାକି ଯେତେବେଲେ ସମୟ ବଦଲିଯିବା ଆର୍ ସେ ସୁଖ ପଲେଇଯିବା, ସେ ସୁଖର ସମୟର ମୋହଟା ମଣିଷକେ ବିଷାଦ ଦେବା। ଯେ ଇ ଜ୍ଞାନକେ ଅନ୍ତର୍ ମନରୁ ଜାନି ପାରଲା, ସେ ସୁଖ ବି ଦିନେ ପଲାବା, ଇ ସମୟ ଦିନେ ଚାଲିଯିବ, ଏ କଥାକେ ହୃଦୟଙ୍ଗମ କଲା, ସେ ସବୁ ପରିସ୍ଥିତିରେ ସକ୍ରିୟ ରହେବା। ସେ ଜାନବା ସୁଖ ଆର୍ ଦୁଃଖର ପରିସ୍ଥିତି କିଛି ସମୟ ଲାଗି ଆଇବା ଆର୍ ଯିବି। ସେ ବୁଝିପାରବା ଏଇଟା ହିଁ ଜୀବନର ପ୍ରାକୃତିକ ପ୍ରବାହ, ଆରୁ ଇ ଜ୍ଞାନ ମୋହରୁ ମୁକ୍ତି ଦେବା। ମୋହର ଅର୍ଥ କାଣା ଏ? କିଛି ଜିନିଷ୍କେ ସ୍ଥାୟୀ ଭାବିକରି ସେଥିରେ ବୁଡ଼ିଯିମା, ଲଟକି ଯିମା, ସବୁବେଲେ ସେ ଉପରେ ଚିନ୍ତା କର୍ମା। ବାକି ଆମେ ଯେତେବେଲେ ଜାଣ୍ଲା ସବୁ ପରିସ୍ଥିତି ବଦଲିବା, ତାର୍ ପରେ ଆମେ ଆର୍ କେନ୍ ବି ଜିନିଷ୍ କି ପରିସ୍ଥିତି ସାଙ୍ଗେ ଲଟକିକରି ନାଇଁ ରହୁଁ। ଆରୁ ଆମେ ଯେତେବେଲେ ମାନ୍ମା ଯେ ସବୁ ଅସ୍ଥାୟୀ, ଆମେ ଆମର୍ ଭାବନାର ନଦୀରେ ବି ସମତୁଲ ରହେମା। ରାଗ, ଡର୍, ନିରାଶ ଆଏବା, ଆମେ ସେ ସବୁକେ ଜ୍ଞାନ ଚକ୍ଷୁରେ ଜଣେ ଦ୍ରଷ୍ଟା ଭାବରେ ମୁକ୍ତ ମନରେ ତାକେ ଦେଖ୍ମା, ଅନ୍ତରାତ୍ମାର ଗଭୀରତାରୁ ତାକେ ବୁଝ୍ମା ଆର୍ ଚୁପଚାପ ତାକେ ନିରୀକ୍ଷଣ କର୍ମା। ଆରୁ ଯେତେବେଲେ ଆମେ ଜାନି ପାର୍ଲା, ତାର୍ ପରେ ସ୍ୱତନ୍ତ୍ରତା ଆରୁ ଆମର୍ ଭିତରେ ଧ୍ୟାନର ଜନ୍ମ ଅନୁଭବ ହେବା। ଜୀବନର ଇ ଅପାର ଅନନ୍ତ ଶକ୍ତିକେ ଯିଏ ବୁଝ୍ଲା, ତାକେ ଜୀବନଟା ସରଳ ଆରୁ ହାଲକା ଲାଗ୍ବା। ଜୀବନରେ ଆମେ ବର୍ତ୍ତମାନ ଯାହା ଅନୁଭବ କରୁଛୁଁ, ତାକେ ସ୍ଥାୟୀ ଭାବି ନେଉଛୁଁ। ଆମର୍ ଜୀବନରେ ବହୁତ ପ୍ରକାର ସମ୍ପର୍କ ନଷ୍ଟ ହେଉଛେ। ନିଜର ଅତି ପ୍ରିୟ ଲୋକ ବହୁତ ଦୂର ପଲାଲା, ଆରୁ ଆମର୍ ଜୀବନର ଯେନ୍ ବି ସ୍ୱପ୍ନ ଯାହା ଆମେ ଭାବିଥିନା ଅଧାରେ ରହିଗଲା ବେଲେ, ଆମେ ଭାବସୁଁ ଯେ ଇଟା ହିଁ ଆମର୍ ଲାଗି ସ୍ଥାୟୀ ଚ୍ୟାଲେଞ୍ଜର ପରିସ୍ଥିତି ଆଏଲା। ବାକି ଆମେ ଜାଣବାର୍ କଥା ଯେ ଜୀବନର ସବୁ ଘଟଣା ଲଘୁଚାପ ଆରୁ ଗୁରୁଚାପ ଭଳିଆ ଆଇବା ଯିବା, କିଛି ବି ସ୍ଥାୟୀ ନାହିଁ ସେ। ଇଟା ଆମେ ଯଦି ବୁଝିଗଲା ବେଲେ, ଆମେ ହତାଶ କି ନିରାଶ ନାଇଁ ହଉଁ। ଆମର୍ ଅସୀମ ଧୈର୍ଯ୍ୟ ଜାଗରିତ ହେବା, ଆର୍ ଆମେ ଇ ସବୁ ପରିସ୍ଥିତିକେ ଆମେ ଗୁଟେ ଦ୍ରଷ୍ଟା ଭଳିଆ ଦେଖୁଥିମା। ଆର୍ ଇ ଭଳିଆ ଦୃଷ୍ଟି ଆମକୁ ଅନ୍ତର୍ ମନରେ ସ୍ୱାଧୀନତା ଦେବା ଆର୍ ବାହାର ଜୀବନରେ କରୁଣା ଜନ୍ମାବା। ଯେତେବେଲେ ଆମେ ଅଲଗା ଲୋକମାନଙ୍କର ଦୁଃଖକେ ଅସ୍ଥାୟୀ ବୋଲି ଭାବସୁଁ, ଆମେ ସେମାନଙ୍କର ଦୁଃଖ ଭିତରେ ନାଇଁ ବୁଡ଼ି ଯାଉଁ ଆର୍ ସେମାନକେ ଆଶା, ସାହାରା ଆରୁ ରାସ୍ତା ଦେଖେଇ ପାରସୁଁ। ସଫଳତା ଆରୁ ଅସଫଳତା ବି ସମାନ ଇ ଭଳିଆ ନୀତି ଆରୁ ଆଦର୍ଶ ଭିତରେ ଆଏବା। ଯେତେବେଲେ ଆମେ ସଫଳ ବ୍ୟକ୍ତି ବନି ଯାଏସୁଁ, ଆମର୍ ଭିତରେ ଅହଙ୍କାର ଜନ୍ମ ନେସି। ଆମେ ଭାବସୁଁ ଯେ ଇ ପରିସ୍ଥିତି ସବୁବେଲେ ରହେବା। ବାକି ଯେତେବେଲେ ଆମେ ଜାନି ପାରସୁଁ ଇଟା ବି ଦିନେ ପଲାବା, ଆମେ ନମ୍ର ହେଇଯିମା। ଆମେ ଜାନ୍ମା ଆମର୍ ସଫଳତା ଆରୁ ବିଫଳତା ଯେ ଖାଲି ସମୟର ଦାନ ଏ, ଆର୍ ସେଟା ସମୟର ହାତେ ଅଛି, ସେ କେତେବେଲେ ବି ବଦଲି ପାରବା। ସେ ଭଳିଆ ଅସଫଳତା ବି ଜୀବନର ଶେଷ ନାଇଁ ସେ, ଅସଫଳତା ବି ଅସ୍ଥାୟୀ। ଇଟା ଯେତେବେଲେ ଆମେ ଜାନ୍ସୁଁ, ଆମେ ଆଉ ନାଇଁ ଡରୁଁ। ଆମେ ସେ ସମୟକେ ଗୁଟେ ଗୁଟେ ଶିଖ୍ବାର୍ ଟାଇମ୍ ଏ ଭାବିକରି ସେ ପରିସ୍ଥିତିରୁ ଭୁଲ୍ରୁ ଭଲ୍ ଶିକ୍ଷା ପାଏସୁଁ। ଆମେ ଇଟାକେ ଜୀବନଯାତ୍ରାର ଗୁଟେ ପରିସ୍ଥିତି ମାନସୁଁ। ଜୀବନର ଇ ଜ୍ଞାନରୁ ଆମେ ଅସଫଳତା ସମୟରେ ଧୈର୍ଯ୍ୟ ଆରୁ ସ୍ଥିରତା ଆଏସି। ଜୀବନରେ ଭାବନାର ଖେଲ୍ ବି ସମୟର ସାଥିରେ ବହେସି। ରାଗ ହେବା, ନିରାଶ ହେବା, ଡର୍ ହେବା କି ଖୁସିର ଅନୁଭବ ହେବା, ସବୁ ଅସ୍ଥାୟୀ ଏ। ଯେତେବେଲେ ଇଟାକେ ଆମେ ବୁଝି ପାର୍ଲା ବେଲେ, ଆମେ କେବେ ବି କିନ୍ ଭାବନା ଭିତରେ ବୁଡ଼ି ନାଇଁ ଯାଉ। ଆମେ ତାକେ ସାକ୍ଷୀ ଭଳିଆ ଅନ୍ତର୍ ମନରେ ଦେଖ୍ମା। ରାଗ ଭିତରେ ବୁଡ଼ି ନାଇଁ ରହେବାର୍ କଥା, ଆନନ୍ଦରେ ବାନ୍ଧିକରି ରହେବାର୍ ନାଇଁନ। ଆମେ ପ୍ରତ୍ୟକ୍ଷଦର୍ଶୀ ଭାବରେ ସବୁକେ ଦେଖ୍ମା, ଆର୍ ଇ ପ୍ରତ୍ୟକ୍ଷଦର୍ଶୀ ମନୋଭାବ ଧ୍ୟାନର ଗଭୀର ଅବସ୍ଥା ଆଏ, ଆର୍ ଇ ପ୍ରକାର ଦୃଷ୍ଟିକୋଣ ଜୀବନକେ ସରଳ ବନାସି। ଯେତେବେଲେ ଆମେ ମୃତ୍ୟୁର ଭୟକେ ଦେଖ୍ସୁଁ, ସେତେବେଲେ ବି ଇ ଭଳିଆ ଜ୍ଞାନ ଆମକୁ ସାହାଯ୍ୟ କର୍ସି। ମୃତ୍ୟୁ ଜୀବନର ଅନ୍ତିମ ସତ୍ ଏ, ଯାହାକି ସବୁ ପ୍ରାଣୀ ଧରିକରି ଚାଲ୍ସନ୍। ବାକି ଯେତେବେଲେ ଆମେ ଇଟାକେ ପରିବର୍ତ୍ତନର ଗୁଟେ ଅବସ୍ଥା ଏ ବୋଲି ଭାବି ନେମା ବେଲେ, ମୃତ୍ୟୁର ଡର୍ ଆମର୍ନୁ ଚାଲିଯିବା। ଶରୀର କ୍ଷଣସ୍ଥାୟୀ, ରୂପ, ସୌନ୍ଦର୍ଯ୍ୟ, ଯୌବନ ସବୁ କ୍ଷଣସ୍ଥାୟୀ, ମାତ୍ର ଚେତନାର ଆରମ୍ଭ ଆଉ ଅନ୍ତ ନାଇଁନ। ଯେତେବେଲେ ଆମେ ଜାନିପାରସୁଁ ମୃତ୍ୟୁ ଗୋଟିଏ ପାହୁଁଚ ଏ, ସେତେବେଲେ ଆମେ ଆରୁ ଅଧିକା ସକ୍ରିୟ ଆରୁ ପ୍ରେମର ସହ ବଞ୍ଚସୁଁ। ସବୁ ପ୍ରଶ୍ୱାସକେ ଗୁଟେ ଗୁଟେ ଉପହାର ଭଗବାନଙ୍କର ବୋଲି ମାନସୁଁ। ଦୁଃଖର ମୂଲ୍ୟ ବି ସମାନ ଏ, ଇଟା ବି ଅସ୍ଥାୟୀ ଏ। ଦୁଃଖ ଆମକୁ ଗଭୀରତା ପ୍ରଦାନ କର୍ସି, ଆମକୁ ଜୀବନର ବାସ୍ତବିକ ମୂଲ୍ୟବୋଧକେ ଦେଖବାର୍, ଜାନବାର୍ ଆରୁ ବୁଝବାର୍ ଲାଗି ନୂଆ ଦୃଷ୍ଟିକୋଣ ଦେସି। ଯେତେବେଲେ ଆମେ ଜାନସୁଁ ଇଟା ପଲେଇ ଯିବା, ଦୁଃଖକେ ଆମେ ହଇରାଣ ଆରୁ ଖରାପ ସମୟ ବୋଲି ନାଇଁ ଭାବିକରି ଗୋଟେ ଶିକ୍ଷାର ସମୟ ବୋଲି ଭାବସୁଁ। ସବୁ ଦୁଃଖ କିଛି ନା କିଛି ଶିଖିକରି ହିଁ ଯାଏସି। ଆରୁ ସେଟା ଯେତେବେଲେ ପଲେଇ ଯାଏସି, ପଛେ ବହୁତ ଜ୍ଞାନ ଛାଡ଼ିକରି ଯାଏସି। ଇ ଭଳିଆ ପ୍ରେମରେ ବି ଇ କଥା ଆମର୍ ପରିପକ୍ୱତାକେ ବଢ଼ାସି। ଯେତେବେଲେ ଆମେ ପ୍ରେମ କରସୁଁ, ଆମକୁ ଲାଗ୍ସି ଇ ସମ୍ପର୍କ ସବୁବେଲେ ରହେବା। ବାକି ସମୟ ସାଥିରେ ଲୋକ୍ ବଦଲି ଯାଏସନ୍, ପରିସ୍ଥିତି ବଦଲି ଯାଏସି। ଯଦି ଆମକୁ ଇଟା ସୋର୍ ଅଛି ଯେ ଇ ସମୟ ବି ପଲାବା, ଆମେ ସବୁ ସମ୍ପର୍କକେ ପୁରା ମଉଜ ଆରୁ ସକ୍ରିୟ ଭାବେ ନେଇକରି ବଞ୍ଚି ପାର୍ମା। ଆମେ ସେ ସମ୍ପର୍କ ସାଙ୍ଗେ ବାନ୍ଧିକରି ନାଇଁ ରହୁଁ, ଆମେ ସେ ସମ୍ପର୍କରୁ ଆନନ୍ଦ ନେମା। ଆରୁ ଯେତେବେଲେ ପରିବର୍ତ୍ତନ ହେବା, ଆମେ ଭାଙ୍ଗି ନାଇଁ ପଡ଼ୁ। ସୁଖ ଟାଇମ୍ରେ ବି ଇ ଭଳିଆ ସକ୍ରିୟ ରହିବାର୍ କଥା। ସୁଖ ସମୟରେ ବି ସମାନ ଶିକ୍ଷା ମିଲ୍ସି। ସୁଖ ଟାଇମ୍ରେ ମୋହ ମାୟାରେ ସହଜରେ ଜଣେ ପଡ଼ିଯାଏସି। ଆମକୁ ଲାଗ୍ସି ଏଇଟା ସ୍ଥାୟୀ ଏ, ବାକି ସମୟ ପରିବର୍ତ୍ତନଶୀଳ ଏ। ଯେତେବେଳେ ସୁଖ ପଲାବା, ଯେନ୍ ଲୋକ ଜାନିଛେ ଯେ ଇଟା ବି ପଲାବା, ସେ ଭାଙ୍ଗି ନାଇଁ ପଡ଼େ। ସେ ଆନନ୍ଦ ନେବା, ବାକି ପରିସ୍ଥିତିରେ ମୋହଗ୍ରସ୍ତ ହୋଇ ନାଇଁ ରହେ। ଇ ଭଳିଆ ସମତୁଲ ରକ୍ଷା କରବାରଟା ଜୀବନକେ ସରଳ, ସୁନ୍ଦର ଆରୁ ନିର୍ଭୀକ ସ୍ୱତନ୍ତ୍ରତା କର୍ସି। ଇଟା ହିଁ ଅନାସକ୍ତି ଏ। ଅନାସକ୍ତିର ମାନେ ଦୁଃଖୀ ମନ ନାଇଁ ସେ, ବରଂ ଇଟା ଗୁଟେ ବୁଝବାର୍ ଜ୍ଞାନ ଏ ଯେ କିନ୍ ବି ଜିନିଷ୍କେ ଅତି ମୋହ ସହକାରେ ତାର୍ ପଛେ ନି ଲଟକି କରି ରହବାର୍ କଥା। ସବୁ ବଦଲି ଯିବା, ଆରେ ବଦଲିବାର ପ୍ରକ୍ରିୟାରେ ହିଁ ଆମେ ସ୍ୱାଧୀନ ରହମା। ଜୀବନକେ ଗୁଟେ ଯାତ୍ରା ଭଳିଆ ଦେଖବାରଟା ବି ଇ ପ୍ରକାର ଦୃଷ୍ଟିକୋଣରୁ ହିଁ ସମ୍ଭବ ଏ, ଯେନ୍ତାକି ଲମ୍ବା ଯାତ୍ରାରେ ସବୁ ଦୃଶ୍ୟଟା ଅସ୍ଥାୟୀ ଏ। ସବୁ ଝରଣା, ସ୍ଥାନ, ମରୁଭୂମି, ପୋଖରୀ ସବୁ ଗୁଟେ ଗୁଟେ ପାହୁଁଚେ। ଯଦି ଆମେ ଗୁଟେ ବି ଅନୁଭବକେ ସ୍ଥାୟୀ ବୋଲି ମାନମା ବେଲେ, ଆମେ ସମ୍ପୂର୍ଣ୍ଣ ଯାତ୍ରାର ଆନନ୍ଦ ପାଇ ନି ପାରୁଁ। ଯେତେବେଲେ ଆମେ ଜାନସୁଁ ଯେ ସବୁ ପଲେଇ ଯିବା, ସେତେବେଲେ ଆମେ ସବୁ ଦୃଶ୍ୟକେ ପୁରା ଆନନ୍ଦର ସହିତ ଦେଖି ପାରସୁଁ। ସେତେବେଲେ ଜୀବନ ସଂଘର୍ଷ ନାଇଁ, ବରଂ ଗୁଟେ ତୀର୍ଥଯାତ୍ରା ହୋଇଯିବା। ସମୟର ଶକ୍ତି ଆମକୁ ଆମର ଅନ୍ତର୍ଶକ୍ତି ବି ବଢ଼ାସି। ଯେତେବେଲେ ଆମେ ଜାନସୁଁ କଠିନ ସମୟ ବି ଅସ୍ଥାୟୀ ଏ, ଆରୁ ଆମେ ତାକେ ସାମ୍ନା କରବାର୍ ସାହସ କରିପାରସୁଁ। ଆମେ ସେ ପରିସ୍ଥିତିରୁ ନାଇଁ ପଲାଉଁ, ସେ ପରିସ୍ଥିତିରେ ଧୈର୍ଯ୍ୟ ସହକାରେ ତାର ମୁକାବିଲା କରୁଥିମା। ଆରୁ ସମୟ ସାଙ୍ଗରେ ସେ କଠିନ ଖରାପ ପରିସ୍ଥିତି ବି ତାର ତାର ପଲେଇଯିବା। ଇ ଭଳିଆ ସାହସ ଆମକୁ ଜୀବନର ଅନ୍ଧକାର ସମୟରେ ବି ଆଗକେ ବଢ଼ବାର୍ ଲାଗି ତାକତ ଦେସି। ଇଥିର୍ଲାଗି ଆମେ ଧନ୍ୟବାଦ ଦେବାରଟା ବି ଶିଖ୍ସୁଁ। ସୁଖ ସମୟର ଲାଗି ଆଭାରୀ ରହେସୁଁ ଆର୍ ଦୁଃଖ ସମୟର ଲାଗି ବି, କାରଣ ଦୁଃଖ କଠିନ ସମୟ ଆମକୁ ଜୀବନର ଗଭୀରତା ଶିଖାସି ଆର୍ ସୁଖ ଆମକୁ ଜୀବନର ମଧୁରତାର ଅନୁଭବ କରାସି। ଯେତେବେଲେ ଆମେ ଇଟା ବୁଝି ଯାଏସୁଁ ଯେ ଜୀବନର ସବୁ ଅସ୍ଥାୟୀ ଏ, ବେଲେ ଆମେ ବର୍ତ୍ତମାନ ସମୟର ମହତ୍ଵର ଅନୁଭବ ଆଏସି। ଆମେ ସବୁ ଅନୁଭବକେ ପୁରା ସକ୍ରିୟ ଆରୁ ଆନନ୍ଦ ମନୋଭାବ ସହକାରେ ବଞ୍ଚସୁଁ, ବିନା କିଛି ଭାବନା ଆରୁ ପରିସ୍ଥିତିରେ ଫସିକରି। ସେଟା ସୁଖ ହେଉ କି ଦୁଃଖ, ପ୍ରେମ ହେଉ କି ଧୋକା, ସଫଳତା ହେଉ କି ଅସଫଳତା, ସବୁ ଅସ୍ଥାୟୀ ଏ। ଆର୍ ଇ ଦୃଷ୍ଟି ଆମକୁ ମାନସିକ ସ୍ଥିରତା ଦେସି ଆରୁ ଆନ୍ତରିକ ସନ୍ତୁଳନ ନିରନ୍ତର ଅକ୍ଷୁଣ୍ଣ ରଖ୍ସି। ସବୁ ସମୟର ଅନୁଭବ ଗୁଟେ ଗୁଟେ ସୁଯୋଗ ଏ, ବାଧ୍ୟତା ନାଇଁ ସେ। ଯେତେବେଲେ ଆମେ ଇ ଦୃଷ୍ଟିକୋଣରୁ ଜୀବନକେ ଦେଖୁଛୁଁ, ଆମେ କିନ୍ ବି ପରିସ୍ଥିତିରେ ନାଇଁ ଫସୁଁ। ଆମେ ଜୀବନର ଲହଡ଼ିର ଗୋଟିଏ ସାକ୍ଷୀ ହୋଇଯିମା। ସାଧାରଣତଃ ଆମେ ଆମର୍ ଜୀବନରେ ସାମାନ୍ୟ ପରିଚୟ ଆରୁ ଉନ୍ନତି କଲେ ଆମକୁ ଲାଗ୍ସି ଯେ ଇଟା ଆମର୍ ଅସଲି ମହାନତା ଆରୁ ପରିଚୟ ଆଏ। ବାକି ଯେତେବେଲେ ଆମେ ବୁଝି ଯାଏସୁଁ ଉନ୍ନତି, ସମ୍ମାନ, ପରିଚୟ, ସମ୍ପର୍କ, ପ୍ରେମ ସବୁ ଅସ୍ଥାୟୀ ଏ, ସେତେବେଲେ ଆମକୁ ଅହଙ୍କାର ଆଉ ମୋହରୁ ମୁକ୍ତି ମିଲ୍ସି। ଆମେ ଆମର୍ ବାସ୍ତବିକ ଜୀବନର ମୂଲ୍ୟବୋଧକେ ଜାନି ପାରସୁଁ, ଆର୍ ଇଟା ହିଁ ପ୍ରକୃତ ସ୍ୱାଧୀନତା ଏ। ତାରପରେ ଆମେ ଜୀବନକେ ଗମ୍ଭୀରତାରେ ନାଇଁ, ଆରାମ ଆରୁ ଶାନ୍ତି ସରଳ ଭାବରେ ବଞ୍ଚସୁଁ। ଆମକୁ ଜଣା ଅଛେ ଯେ କିନ୍ ବି ପରିସ୍ଥିତି ସ୍ଥାୟୀ ନାଇଁ ସେ, ଆର୍ ଏଥିର୍ ଲାଗି ଆମେ କିନ୍ ବି ଜିନିଷ୍ର ବୋଝକେ ଆମର୍ ଆମର୍ କାନ୍ଧରେ ନାଇଁ ବୋହୁଁ। ଭାବନାର ଅନୁଭବ ବି ଇ ଦୃଷ୍ଟିକୋଣରୁ ବଦଲି ଯାଏସି। ରାଗ, ଡର, ନିରାଶ, ଆନନ୍ଦ ସବୁ ଅସ୍ଥାୟୀ ଏ। ଯେତେବେଲେ ଗଭୀରତା ସହକାରେ ଇ ସବୁକେ ଅନୁଭବ କରିପାରସୁଁ, ଆମେ କିନ୍ ବି ଭାବନା ଭିତରେ ନାଇଁ ଫସୁଁ। ଆମେ ଇ ସବୁକେ ସାକ୍ଷୀ ରହିଲା ଭଳିଆ ଦେଖ୍ମା। ଖାଲି ରାଗ ଭିତରେ ହଜି ନେଇ ଯିବାର୍ କଥା, ଆନନ୍ଦରେ ବାନ୍ଧିକିରି ନାଇଁ ରହବାର୍ କଥା। ଆମେ ଭାବନାର ପ୍ରତ୍ୟକ୍ଷଦର୍ଶୀ ହୋଇଯିମା। ଇ ପ୍ରତ୍ୟକ୍ଷଦର୍ଶୀ ମନୋଭାବ ହିଁ ଜୀବନକେ ହାଲକା କର୍ସି ଆରୁ ଆମକୁ ଧ୍ୟାନର ଗଭୀର ଅବସ୍ଥା ଭିତରକେ ନେଇ ଯାଏସି। ଯେତେବେଲେ ଆମେ ପ୍ରତ୍ୟକ୍ଷଦର୍ଶୀ ହୋଇଯିମା, ସେତେବେଲେ ଆମର୍ ଭିତରୁ ଭୟ, ଚିନ୍ତା ଆରୁ ମୋହ ଯେନ୍ ଗାଢ଼ା ହିସାବେ ରଚିଥିସି, ସେଟା ଧୀରେ ଧୀରେ ଫିକା ହୋଇଯିବା। ମୃତ୍ୟୁର ଭୟକେ ବି ଇ ଜ୍ଞାନ କମ୍ କରିଦେବା। ଶରୀର କ୍ଷଣସ୍ଥାୟୀ, ରୂପ ଯୌବନ କ୍ଷଣସ୍ଥାୟୀ, ବାକି ଚେତନା ଶକ୍ତି ଚିରନ୍ତନ, ଶାଶ୍ୱତ, ସମୟାତୀତ ଆଏ। ମୃତ୍ୟୁ ଗୋଟିଏ କେବଳ ଜୀବନଯାତ୍ରାର ପାହୁଁଚ ଏ। ଯେତେବେଲେ ଆମେ ଇଟାକେ ବୁଝି ଯାଏସୁଁ, ଆମେ ଜୀବନକେ ସକ୍ରିୟ ପ୍ରେମ ଆରୁ କରୁଣା ହିସାବେ ଜୀବନକେ ନିର୍ବାହ କରସୁଁ। ସବୁ କ୍ଷଣ କ୍ଷଣ ସମୟକେ ଗୁଟେ ଗୁଟେ ଉପହାର ବୋଲି ଭାବିକରି ଆମେ ସ୍ୱୀକାର କରସୁଁ। ଆର୍ ଇ ଭଲିଆ ଚିନ୍ତାଧାରା ଆରୁ ଦୃଷ୍ଟିକୋଣ ଜୀବନକେ ପର୍ବପର୍ବାଣି, ଯାନିଯାତ୍ରା ଭଲିଆ ଆନନ୍ଦ ଲାଗ୍ବା। ଆମକୁ ସବୁ ସମୟର ସବୁ ଅନୁଭବକେ ପୂର୍ଣ୍ଣ ଆନନ୍ଦ ନେବାର୍ ଦମ୍ ଦେସି। ଦୁଃଖ ବି ଅସ୍ଥାୟୀ, ଇ ଜ୍ଞାନ ଆମକୁ ଧୈର୍ଯ୍ୟବାନ ବନାସି। ଯେତେବେଲେ ଆମକୁ ବି କଠିନ ପରିସ୍ଥିତି ଘେରେଇ ନେବା, ଆମକୁ ଲାଗ୍ସି ଯେ ଇଟା ସବୁବେଲେ ରହେବା। ବାକି ସମୟ ସବୁ ଅସୁବିଧାର ଉତ୍ସ ଏ। ଇ ସମୟ ସବୁକେ ବଦଲେଇ ଦେବା। ଯେତେବେଲେ ଆମେ ଇଟା ମନେ ରଖ୍ସୁଁ ଯେ ଇଟା ବି ପଲାବା, ସେତେବେଲେ ଆମେ ଆମର୍ ଡର୍ ସରିଯାଏସି ଆର୍ ଆମର୍ ଭିତରେ ସହେବାର୍ ଶକ୍ତି ବାହାରିସି। ଆମେ ଭାଙ୍ଗି ନାଇଁ ପଡ଼ୁ, ଥକି ନି ଯାଉଁ, ବରଂ ଧୈର୍ଯ୍ୟ ସହକାରେ ସମୟର ବଦଲିବାର୍ ତକ୍ ଟାକ୍ମା। ଇଟା ହିଁ ସବୁନୁ ବଡ଼୍ ମାନସିକତାର ବଡ଼୍ ତାକତ୍, ଯେନ୍ଟାକି ଜୀବନର ଅନ୍ଧାର ସମୟରେ ଆଗ୍କେ ବଢ଼ବାର୍ ଲାଗି ଦମ୍ ଦେସି। ସୁଖର ସମୟରେ ସେ ଭଲିଆ ସଜାଗ ରହେବାର୍ କଥା। ସୁଖ ସମୟରେ ଲୋକ୍ ବହୁତ ମୋହଗ୍ରସ୍ତରେ ପଡ଼ି ଯାଏସନ୍। ଇଟା ବହୁତ ସହଜ ଏ। ଆମକୁ ଲାଗ୍ସି ଇଟା ଏନ୍ତା ସବୁଦିନ ରହେବା, ସ୍ଥାୟୀ ଜିନିଷ୍ ଏ ଭାବ୍ସୁଁ। ବାକି ଯେତେବେଲେ ଆମେ ମନେ ପକାମା, ଇଟା ବି ଦିନେ ସମୟ ସାଥିରେ ଚାଲିଯିବା, ବଦଲିଯିବା, ପଲେଇଯିବା, ଆମେ ପୁରା ଗଭୀରତା ସହିତ ପ୍ରତ୍ୟେକ କ୍ଷଣକେ ସକ୍ରିୟ ଆନନ୍ଦରୁ ଶାନ୍ତିରେ ବଞ୍ଚମା। ଆମେ ସୁଖ ଭିତରେ ବୁଡ଼ି ମୋହଗ୍ରସ୍ତ ହୋଇ ନେଇଯାଉଁ। ଆମେ ସେ ପରିସ୍ଥିତିରୁ ଆନନ୍ଦ ନେମା, ସେ ପରିସ୍ଥିତିରେ ବାନ୍ଧିକରି ନେଇ ରହୁଁ। ଇ ସମତୁଲତା ଜୀବନକେ ସରଳ ଆରୁ ସୁନ୍ଦର ବନାସି। ଯେ ଇ ସମତୁଲତା ରକ୍ଷା କଲା, ଜାଣିଲା ଯେ ସୁଖ ବି ଦିନେ ଚାଲିଯିବା, ସେ ମୋହଗ୍ରସ୍ତ ନାଇଁ ହୁଏ। ଇଟା ଅନାସକ୍ତି ଏ। ଅନାସକ୍ତିର ମତଲବ ଉଦାସୀନତା ନାଇଁ ସେ, ବରଂ ଇଟା ଗୁଟେ ଏନ୍ତା ଜ୍ଞାନ ଏ ଯେ କେନ୍ ବି ଜିନିଷ୍ କି ପରିସ୍ଥିତିର ସାଙ୍ଗେ ଲଟକି କରି ରହେବାର୍ଟା ବେକାର ଏ। ଯେତେବେଲେ ଆମେ ଜାନ୍ସୁଁ ସବୁ ବଦଲି ଯିବା, ସେତେବେଲେ ଆମେ କେନ୍ ବି ଅନୁଭବ, କେନ୍ ବି ପରିସ୍ଥିତିର ବଶବର୍ତ୍ତୀ ହେଇକରି ନାଇଁ ରହୁଁ। ଜୀବନକେ ଗୁଟେ ଯାତ୍ରା ଭଲିଆ ଦେଖ୍ବାର୍ଟା ବି ଇ ସବୁ ଜ୍ଞାନରୁ ହିଁ ଦେଖି ହେସି। ଯେନ୍ତାକି ଆମେ ଗୁଟେ ଲମ୍ବା ଯାତ୍ରାରେ ବାହାରିମା, ବାଟେ ଗଲାବେଲେ ଆମେ ଅନେକ ପାହାଡ଼, ପର୍ବତ, ନଦୀ, ଝରଣା, ଜଙ୍ଗଲ, ସବୁ ପରିସ୍ଥିତିକେ ଦେଖ୍ମା। ସବୁ ଅସ୍ଥାୟୀ ଏ। ସବୁ ଅନୁଭବ ଗୁଟେ ଗୁଟେ ସ୍ଥିତି ଏ। ଆମେ କେନ୍ ବି ଅନୁଭବ କି ପରିସ୍ଥିତିକେ ସ୍ଥାୟୀ ମାନିନେଲା ବେଲେ ଆମେ ସମ୍ପୂର୍ଣ୍ଣ ଯାତ୍ରାର ଆନନ୍ଦ ନେଇ ନି ପାରୁଁ। ବାକି ଆମେ ଯେତେବେଲେ ଜାନିଛୁଁ ଯେ ସବୁ ପଲେଇ ଯିବା, ଆମେ ସବୁ ପରିସ୍ଥିତି ଦୃଶ୍ୟକେ ଅତି ସକ୍ରିୟ ଭାବରେ ଦେଖି ତାର୍ ଆନନ୍ଦ ନେଇ ପାର୍ସୁଁ। ସେତେବେଲେ ଜୀବନ ସଂଘର୍ଷପୂର୍ଣ୍ଣ ନାଇଁ ହୋଇକରି ଗୋଟିଏ ଗୋଟିଏ ତୀର୍ଥଯାତ୍ରା ହୋଇଯାଏସି। ସମୟର ଶକ୍ତି ଆମକୁ ଆନ୍ତରିକ ଶକ୍ତି ବି ଦେସି। ଯେତେବେଲେ ଆମେ ଜାନ୍ସୁଁ ଯେ କଠିନ ସମୟଟି ବି ଅସ୍ଥାୟୀ ଏ, ସେତେବେଲେ ଆମେ ତାକେ ସାମ୍ନା କରି ପାର୍ସୁଁ, ସାହସ ପାଏସୁଁ। ଆମେ ସେ ପରିସ୍ଥିତିରୁ ନାଇଁ ପଳାୟନ କରୁଁ କି ସେଇ ପରିସ୍ଥିତିରେ ଖାପ ଖୁଏଇ କରି ଦମ୍ ଧରି ତାକେ ମୁକାବିଲା କର୍ସୁଁ। ଆରୁ ସମୟ ସାଙ୍ଗେ ସାଙ୍ଗେ ସେ କଠିନ ପରିସ୍ଥିତି ଶେଷ ହୋଇଯାଏସି। ଇ ସାହସ ଆମକୁ ଜୀବନର ଖରାପ ପରିସ୍ଥିତିରେ ବି ଆଗ୍କେ ବଢ଼ବାର୍ ଲାଗି ଶକ୍ତି ଦେସି। ଆର୍ ଇ ସବୁନୁ ଆମେ ଧନ୍ୟବାଦ ଦେବାର୍ଟା ବି ଶିଖ୍ସୁଁ। ସୁଖର ଟାଇମ୍ ଲାଗି ବି ଧନ୍ୟବାଦ ଦେସୁଁ ଆର୍ ଦୁଃଖର ସମୟର ଲାଗି ବି, କାରଣ ଦୁଃଖ ଆମକୁ ଜୀବନର ଗଭୀରତାର ଜ୍ଞାନ ଶିଖାସି ଆର୍ ସୁଖ ଆମକୁ ଜୀବନର ମଧୁରତାର ଅନୁଭବ କରାସି। ଯେତେବେଲେ ଆମେ ଇଟା ମାନସୁଁ ଯେ ଜୀବନର ସବୁ ପରିସ୍ଥିତି ଅସ୍ଥାୟୀ ଆଏ, ସେତେବେଲେ ଆମର୍ ଦୃଷ୍ଟି ବଦଲି ଯାଏସି ଆରୁ ଆମେ ଖାଲି ଆମର୍ ପରିସ୍ଥିତିକେ ନାଇଁ, ବରଂ ଆମର୍ ଭିତରେ ଯେନ୍ ଅନୁଭବ ଜାଗ୍ରତ ହେସି, ସବୁ ଭାବନାମାନଙ୍କୁ ସାକ୍ଷୀ ଭଲିଆ ଦେଖି ପାର୍ସୁଁ। ସେଟା ଦୁଃଖ ହେଉ କି ପ୍ରେମ ହେଉ କି ବିଚ୍ଛେଦ, ସବୁ ଗୁଟେ ଗୁଟେ ଅସ୍ଥାୟୀ ଲହଡ଼ି ଭଲିଆ ଆଇବା ଆରୁ ଯିବା। ଯେତେବେଲେ ଆମେ ଇ ସବୁକେ ଗଭୀରତା ସହକାରେ ଅନୁଭବ କରସୁଁ, ଆମେ କେନ୍ ବି ପରିସ୍ଥିତିରେ ବୁଡ଼ିକରି କି ଲଟକି କରି ନାଇଁ ରହୁଁ। ଇ ଭଲିଆ ସକ୍ରିୟ ସାକ୍ଷୀ ମନୋଭାବ ଆମକୁ ଭିତରୁ ଶାନ୍ତି ଦେସି। ସତର ଶକ୍ତି ସେତେବେଲେ ଆଏସି, ଯେତେବେଲେ ଆମେ ଇଟା ବୁଝିପାର୍ମା ଯେ ଆମର୍ ସବୁନୁ ବଡ଼୍ ଡର୍ ଆରୁ ସବୁ ଆଶା ବି ଅସ୍ଥାୟୀ ଏ। ମୃତ୍ୟୁର ଭୟ, ଭବିଷ୍ୟତର ଚିନ୍ତା, କେନ୍ ବି ସମ୍ପର୍କରେ ଗାଢ଼ତାର ଆଶା, ସବୁ ଅସ୍ଥାୟୀ ଏ। ଯେତେବେଲେ ଆମେ ଇଟାକେ ଭିତରୁ ସ୍ୱୀକାର କରସୁଁ, ଜୀବନର ବୋଝଟା ହାଲକା ହୋଇଯାଏସି। ଆମେ ସବୁ ପରିସ୍ଥିତିକେ ଗୁଟେ ଗୁଟେ ଖୋଲାମେଲା ଟାଇମ୍ ଭଲିଆ ବଞ୍ଚସୁଁ, ବିନା କିଛି ଆଶା ଆର୍ ଆକାଂକ୍ଷା ନେଇ କରିକି, ବିନା ମୋହଗ୍ରସ୍ତ ହେଇକରି। ଆର୍ ଇ ଭଲିଆ ଦୃଷ୍ଟିକୋଣ ଆମକୁ ସକ୍ରିୟତା ଆରୁ ଗଭୀର ଜ୍ଞାନ ଦେସି। ସଫଳତା ଆରୁ ଅସଫଳତାର ଅନୁଭବ ବି ଇ ଦୃଷ୍ଟିକୋଣରୁ ବଦଲି ଯାଏସି। ଯେତେବେଲେ ଆମେ ସଫଳତା ପାଏସୁଁ, ଆମର୍ ଭିତରେ ଅହଙ୍କାର ଜନ୍ମ ହେଇପାରେ ଆରୁ ଆମକୁ ଏନ୍ତା ଲାଗ୍ବା ଯେ ଇଟା ଆମର୍ ମହାନତାର ପ୍ରମାଣ ବୋଲି। ବାକି ଆମେ ଯେତେବେଲେ ସୋର୍ କର୍ମା ଯେ ସଫଳତା ବି ଅସ୍ଥାୟୀ, ଆମେ ବିନମ୍ର ରହେମା। ଆମେ ଇଟା ଜାନ୍ସୁଁ ଯେ ଇ ସବୁ ସମୟର ଖେଲ୍ ଏ। ଯେତେବେଲେ ଆମେ ଅସଫଳ ହେସୁଁ, ଆମକୁ ଲାଗ୍ସି ଯେ ଜୀବନର ଶେଷ ହୋଇଗଲା। ବାକି ସେ ଭଳିଆ ଜ୍ଞାନ ଆମକୁ ବତାସି ଯେ ଅସଫଳତା ବି ଅସ୍ଥାୟୀ ହେ, ଆର୍ ଇ ସବୁ ଗୁଟେ ଗୁଟେ ଜୀବନ ଯାତ୍ରାର ପାହାଚ ହେ। ଆର୍ ଇ ଭଳିଆ ଦୃଷ୍ଟିକୋଣ ଆମକୁ ନିରାଶ, ହତାଶ ଆରୁ ଦୁଃଖରୁ ବଞ୍ଚାସି ଆରୁ ଶିଖିବାର୍ ଲାଗି ଭରପୁର ସୁଯୋଗ ଆରୁ ତାକତ ଦେସି। ଭାବନା ବି ଅସ୍ଥାୟୀ, ଇଟା ବି ଜାନବାରଟା ଗୁଟେ ବଡ଼ କଥାଟେ ହେ। ରାଗ ଆଇବା ଆରୁ ପଲାବା, ଉଦାସ ହେବା ଆରୁ ପଲାବା, ଡର ଆଇବା ଆରୁ ସମୟ ସାଙ୍ଗେ ପଲାବା। ଆମେ ଦେଖ୍ମା ଯେ ଆମର୍ ଭାବନା ଋତୁ ଭଲିଆ, ପାଣିପାଗ ଭଲିଆ ବଦଲି ଯାଏସି, ଯେନ୍ତାକି କେତେବେଲେ ବର୍ଷା ତ କେତେବେଲେ ଖରା ତ କେତେବେଲେ ବାଦଲିଆ ପାଗ ହେସି। ଇ ଜ୍ଞାନ ଯଦି ଆଏଲା ବେଲେ ଆମେ କିନ୍ ବି ଜ୍ଞାନର ଦାସ ନାଇଁ ବନୁ, ଆନନ୍ଦ ଆରୁ ଶାନ୍ତିର ଅନୁଭବ କରିପାରସୁଁ। ଦୁଃଖର ଅନୁଭବ ବି ଇ ଜ୍ଞାନରୁ ବଦଲି ଯାଏସି। ଯେତେବେଲେ ଆମକୁ କେନ୍ ବି ଖରାପ ଟାଇମ୍ ଜକରି ଦେସି, ଆମେ ଭାବି ନେସୁଁ ଯେ ଇଟା ସବୁବେଲେ ରହେବା। ବାକି ଅତୀତର ଘଟଣା ଆମକୁ ଇଟା ଶିଖାସି ଯେ କେନ୍ ବି ପୀଡ଼ା ସ୍ଥାୟୀ ନାଇଁ। ସେ ଦୁଃଖ, ପୀଡ଼ା, ତନାବ ସମୟ ସାଙ୍ଗେ ପଲାସି, ଖାଲି ମନ ଭିତରେ ରହିଯାଏସି ଛାପାଟିଏ। ଆରୁ ଆମେ ଇଟାକେ ଯେତେବେଲେ ବୁଝିପାରସୁଁ, ଆମକୁ ଧୈର୍ଯ୍ୟ ଆରୁ ସାହସ ମିଲ୍ସି। ଆମେ ହତାଶ, ନିରାଶ କି ଭାଙ୍ଗି ନାଇଁ ପଡ଼ୁ, ସମୟର ସାଙ୍ଗେ ସବୁକେ ସହେବାର ଦମକେ ବଢ଼େଇ ପାରସୁଁ। ସୁଖର ଅନୁଭବ ବି ଅସ୍ଥାୟୀ ହେ। ଯେତେବେଲେ ଆମକୁ ଭଲ ପାଇବାର ମିଲ୍ସି, ସଫଳତା ପାଏସୁଁ, ମାନ ସମ୍ମାନ ମିଲ୍ସି, ଆମେ ମୋହ ମାୟାରେ ପଡ଼ି ଯାଏସୁଁ। ଆମକୁ ଲାଗ୍ସି ଇ ସବୁ ସ୍ଥାୟୀ ହେ। ବାକି ଯେତେବେଲେ ଆମେ ସୋର କର୍ମା, ଇ ସବୁ ପଲେଇ ଯିବା, ସେତେବେଲେ ଆମେ ଗଭୀରତା, ସକ୍ରିୟ ଆରୁ ଆନନ୍ଦିତ ସହକାରେ ବଞ୍ଚସୁଁ ଆରୁ ଇ ପରିସ୍ଥିତି ଭିତରେ ନିଜକୁ ହଜେଇ ନାଇଁ ଦଉଁ, ବିଭୋର ହୋଇ ନାଇଁ ପଡ଼ୁ। ଆମେ ସେ ତାର୍ ଆନନ୍ଦ ନେମା, ସେ ପରିସ୍ଥିତି, ସମ୍ମାନ, ଭଲ ପାଇବାର ଭିତରେ ଜଡ଼ିତ ହୋଇ ନାଇଁ ରହୁଁ। ଆର୍ ଇ ଭଳିଆ ସମତୁଲତା ଜୀବନକେ ସୁନ୍ଦର ଆରୁ ଆନନ୍ଦିତ ବନାସି। ଆର୍ ଇ ଭଳିଆ ଦୃଷ୍ଟିଭଙ୍ଗୀ ଆମକୁ ନିର୍ଲିପ୍ତତାର ଚରମ ଭାବ ତକ୍ ପହଞ୍ଚାଇ ଦେସି। ନିର୍ଲିପ୍ତତାର ମାନେ ବିରସ ହେବାର ନାଇଁ ସେ, ବରଂ ଏଇଟା ଗୋଟେ ଜ୍ଞାନ ଆଏ ଯେ କିନ୍ ବି ଜିନିଷ ସାଙ୍ଗେ ଜଡ଼ିତ ହେଇକରି ରହବାଟା ବ୍ୟର୍ଥ ଆଏ। ଯେତେବେଲେ ଆମେ ଜାନସୁଁ ଯେ ସବୁ ବଦଲି ଯାଏସି, ସବୁ ବଦଲି ଯିବା, ସେତେବେଲେ ଆମେ କିନ୍ ବି ବ୍ୟକ୍ତି, ପରିସ୍ଥିତି ଆରୁ ଅନୁଭବର ଦାସ ହୋଇକରି ନାଇଁ ରହୁଁ। ଆମେ ସବୁ ଅନୁଭବର ଆନନ୍ଦ ନେସୁଁ, ବାକି ସେଥିରେ ଲଟକି କରି ନାଇଁ ରହୁଁ। ଆର୍ ଇଟା ଆମର୍ ଆତ୍ମମୁକ୍ତି ଏ। ଆର୍ ଇଟା ହିଁ ତପସ୍ୟା, ଇଟା ହିଁ ଏକାଗ୍ରତା, ଇଟା ହିଁ ମନୋଯୋଗ ଆରୁ ଇଟା ହିଁ ଧ୍ୟାନ ଏ। ଆର୍ ଇ ଦୃଷ୍ଟିଭଙ୍ଗୀ ହିଁ ଜୀବନକେ ଅସାର, ଲଘୁ ଆରୁ କୋମଲ ବନାସି। ସମ୍ପର୍କର ଅନୁଭବ ବି ଇ ଦୃଷ୍ଟିକୋଣରେ ହିଁ ବଦଲି ଯାଏସି। ଆମକୁ ଲାଗ୍ସି ଆମର୍ କିନ୍ ବି ଆପଣାର ବ୍ୟକ୍ତି ଆମର୍ ସାଙ୍ଗେ ସବୁଦିନ ରହେବା। ବାକି ସମୟ ବଦଲି ଯାଏସି, ଲୋକ୍ ବଦଲି ଯାଏସନ୍, ଆର୍ ଆମେ ଇଟା ଭୁଲି ଯିମା ଯେ ସବୁ ଅସ୍ଥାୟୀ ଏ, ସେତେବେଲେ ଆମକୁ ବହୁତ କଷ୍ଟ ଆରୁ ତନାବ ମିଲ୍ବା। ବାକି ଯେତେବେଲେ ଆମେ ସୋର କର୍ମା ଯେ ଇ ବି ସମୟ ପଲେଇ ଯିବା, ଆମେ ସମ୍ପର୍କକେ ଆନନ୍ଦିତ ଆରୁ ସକ୍ରିୟ ଭାବରେ ବଞ୍ଚସୁଁ। ସେଥିରେ ବାନ୍ଧି ହୋଇ ନାଇଁ ପଡ଼ୁ, ବରଂ ସେଥିରୁ ମଜା ଆରୁ ଆନନ୍ଦ ନେସୁଁ। ଯେତେବେଲେ ସମ୍ପର୍କ ପରିବର୍ତ୍ତନ ହେସି କି ସମ୍ପର୍କରେ ଫାଟ ହେସି, ସମ୍ପର୍କ ଭାଙ୍ଗି ଯାଏସି, ସେତେବେଲେ ଆମେ ଦୁଃଖ ନାଇଁ ହଉଁ। ଆମେ ସେଟାକେ ଜୀବନ ଯାତ୍ରାର ଗୁଟେ ଅଂଶ ଭାବିକରି ଗ୍ରହଣ କରିନେସୁଁ। ଆରୁ ଆମେ ଯେତେବେଲେ ବୁଝିପାରସୁଁ ଯେ ଜୀବନର ସବୁ ଅବସ୍ଥା ଅସ୍ଥାୟୀ ଏ, ସେତେବେଲେ ଆମର୍ ଭିତରେ ଆଶ୍ଚର୍ଯ୍ୟଜନକ ହାଲକା ଅନୁଭବର ଜନ୍ମ ନେସି। ଆମେ ନା ଆମର୍ ସଫଳତାରେ ହଜି ଯାଏସୁଁ କି ଅସଫଳତାରେ ବୁଡ଼ି ଯାଏସୁଁ। ସବୁ ଅନୁଭବ ଆରୁ ଅନୁଭୂତିକେ ଆମେ ଦ୍ରଷ୍ଟା ଭଳିଆ ଠିଆ ହେଇକରି ଦେଖ୍ସୁଁ। ଆର୍ ଇ ଭଳିଆ ଦୃଷ୍ଟିକୋଣ ଆମକୁ ବାସ୍ତବିକ ସ୍ୱାଧୀନତା ଦେସି। ଆମେ ଜାନିଛୁଁ ଯେ କେନ୍ ବି ପରିସ୍ଥିତି ସ୍ଥାୟୀ ନାଇଁ ସେ, ସେଥିର୍ ଲାଗି ଆମେ କେନ୍ ବି ପରିସ୍ଥିତିକେ ନେଇକରି ନାଇଁ ଡରୁଁ ଆରୁ ମୋହଗ୍ରସ୍ତ ନାଇଁ ହଉଁ। ସମୟର ଶକ୍ତି ଅନନ୍ତ ଏ। ସମୟ ସବୁ ବେମାରର ଔଷଧ ଏ। ସବୁ ଘାକେ ଠିକ୍ କରିଦେସି, ସବୁ ଦୁଃଖ ଆରୁ ପୀଡ଼ାକେ ହାଲକା କରିଦେସି। ଯେନ୍ ଜିନିଷ୍ ଆଜି ସବୁନୁ ବଡ଼ ବିପଦ ପରିସ୍ଥିତି ଲାଗୁଛେ, ସେଟା ସମୟର ସାଙ୍ଗେ ସ୍ମରଣ ହୋଇ ରହିଯିବା। ଆର୍ ସେ ସ୍ମରଣ ବି ଧୀରେ ଧୀରେ କୁହୁଡ଼ି ଭଳିଆ, ଧୂଆଁ ଭଳିଆ ଉଡ଼ିଯିବା, ପାଶିରି ହୋଇଯିବା। ଇଟା ହିଁ ଜୀବନର ନିୟମ ଏ। ଆମେ ଯେତେବେଲେ ଇଟା ବୁଝିଯିମା, ଆମର୍ ମନ ଶାନ୍ତ ହୋଇଯିବା। ଆମେ କିନ୍ ବି ପରିସ୍ଥିତିରେ ଜଲ୍ଦି ପ୍ରତିକ୍ରିୟା ନାଇଁ କରୁଁ, ଧୈର୍ଯ୍ୟ ରଖ୍ମା ଆରୁ ସମୟକେ ତାର୍ ତାର୍ କାମ କରବାର୍ ଲାଗି ଛାଡ଼ିଦେମା। ଧ୍ୟାନ କରବାର୍ ଇଟା କାରଣ ଏ ଯେ ଆମେ ଅନୁଭବର ଦ୍ରଷ୍ଟା ହୋଇଯିମା। ଯେତେବେଲେ ଆମେ ଭିତରୁ ଦେଖ୍ମା, ଇଟା ପାଏମା ଯେ ସୁଖ ବି ପଲାବା, ଦୁଃଖ ବି ପଲାବା, ପ୍ରେମ ବି ପଲାବା, ବିଚ୍ଛେଦ ବି ପଲାବା, ଇ ସବୁ ସମୟ ପଲେଇଯିବା। ଆର୍ ଇ ଜ୍ଞାନ ଆମକୁ ଜୀବନରେ ଯେନ୍ ପ୍ରକାର ସୁଖ ଦୁଃଖ, ତଲ୍ ଉପର୍, ଉତରେନ୍ ଚଘେନ୍କେ ସମତୁଲ ବନାବାର୍ ଲାଗି ଆମକୁ ତାକତ ଦେସି। ଆମେ ସେଥିର୍ ଲାଗି କିନ୍ ବି ସୁଖର ସମୟରେ ବାନ୍ଧି ହୋଇ ମୋହଗ୍ରସ୍ତ ନାଇଁ ହଉଁ କି କିନ୍ ବି ଦୁଃଖର ସମୟରେ ଛାନିଆ ନାଇଁ ହଉଁ। ଆମେ ଖାଲି ନଦୀ ଭଳିଆ ଜୀବନ ଧାରାରେ ବହେମା। ଆର୍ ଇ ଭଳିଆ ସମତୁଲତା ଜୀବନକେ ସରଳ ଆରୁ ସୁନ୍ଦର ବନାସି। ମୃତ୍ୟୁର ଅନୁଭବ ବି ଇ ନଜରିଆର ଲାଗି ବଦଲି ଯାଏସି। ମୃତ୍ୟୁ ବି ସ୍ଥାୟୀ ନାଇଁସି, ଏଇଟା ଜୀବନ ଯାତ୍ରାର ଗୁଟେ ପାହଚ ହେ। ତାର୍ ପରେ ମୃତ୍ୟୁର ଭୟ କମ୍ ହୋଇଯିବା। ଶରୀର କ୍ଷଣଭଙ୍ଗୁର ଆଏ, ରୂପ ଯୌବନ କ୍ଷଣଭଙ୍ଗୁର ଏ, ବାକି ଚେତନା ଆରୁ ଆମର୍ ଜାଗ୍ରତ ସକ୍ରିୟ ଦ୍ରଷ୍ଟାର ଦୃଷ୍ଟିଭଙ୍ଗୀ ଜୀବନକେ ଯେନ୍ ଆମେ ଗଭୀରତାର ଅନୁଭବ କରସୁଁ, ସେଟା ସମୟର ପ୍ରଭାବରୁ ମୁକ୍ତ ଏ। ଏଇଟା ଭୂତ, ବର୍ତ୍ତମାନ, ଭବିଷ୍ୟତରୁ ବହୁତ ଉପରେ ଏ। ଆରୁ ଇଟା ଆମେ ଯେତେବେଲେ ଇ କଥାକେ ବୁଝି ଯାଏସୁଁ, ସେତେବେଲେ ଆମେ ଆମର୍ ଜୀବନର ପ୍ରତ୍ୟେକ ପ୍ରଶ୍ୱାସ ଆରୁ ନିଶ୍ୱାସକେ ଭଗବାନର ଅମୂଲ୍ୟ ଦାନ ଭାବିକରି ଗ୍ରହଣ କରସୁଁ। ଆରୁ ଇ ଭଳିଆ ଦୃଷ୍ଟିଭଙ୍ଗୀ ମରଣର ଭୟକେ ବି ଗୋଟିଏ ଉତ୍ସବ ଭଳିଆ ବିଚାରରେ ବଦଲେଇ ଦେସି। ଆମକୁ ଜୀବନର ସବୁ ଅନୁଭବକେ ଗଭୀରତା ସହକାରେ ବଞ୍ଚବାର୍ ଲାଗି ସୁଯୋଗ ଦେସି। ଯେତେବେଲେ ଦୁଃଖ ଆସି, ଆମେ ତାକେ ଗ୍ରହଣ କରସୁଁ ଆର୍ ଆମେ ତାକେ ଆମର୍ ଭିତରେ ନାଇଁ ପଶାଉଁ। ଆରୁ ଯେତେବେଲେ ସୁଖ ଆସି, ଆମେ ତାର୍ ଆନନ୍ଦ ନେସୁଁ, ବାକି ସେଥିରେ ମଜ୍ଜି ଜଡ଼ିତ ହୋଇ ନି ରହୁଁ। ଇ ଭଳିଆ ଦୃଷ୍ଟିକୋଣ ଜୀବନକେ ଗୁଟେ ପର୍ବରେ ବଦଲେଇ ଦେସି। ସବୁ ଅନୁଭବ ଗୁଟେ ଗୁଟେ ପାହୁଁଜେ, ସବୁ ଆଇବା ଆର୍ ଯିବା। ଆରୁ ଆମେ ଇଟାକେ ବୁଝିଗଲା ବେଲେ ଜୀବନର ସମୟ ମୂଲ୍ୟବାନ ହୋଇଯିବା। ଆର୍ ଇ ଭଳିଆ ନଜରିଆର ଲାଗି ଆମେ ଅହଙ୍କାର ଆଉ ନିଜର ଘମଣ୍ଡରୁ ବି ମୁକ୍ତ ପାଏସୁଁ। ଆମର୍ ନାମ, ଆମର୍ ସଫଳତା, ପଦ ପଦବୀ, ଆମର୍ ପରିଚୟ ସବୁ ଅସ୍ଥାୟୀ ଏ। ଯେନ୍ ଜିନିଷ୍ ବିଷୟ ଆମକୁ ଗର୍ବ ଅହଙ୍କାର ଦଉଛନ୍, ସେ ସବୁ ସ୍ମରଣ ହୋଇ ରହିଯିବେ। ଇତାର୍ ଯଦି ବୁଝବାର୍ ଜ୍ଞାନ ଆଏଲା, ଆମେ ବିନମ୍ର ରହେସୁଁ, କାରଣ ଆମେ ଜାଣସୁଁ ଯେ ଇଏ ସବୁ ଖାଲି ସମୟର ଖେଲ୍ ଏ। ଆର୍ ଇ ଭଳିଆ ଜ୍ଞାନ ଆମକୁ ଯଥାର୍ଥ ଆଧ୍ୟାତ୍ମିକ ଆରୁ ମାନସିକ ସ୍ୱାଧୀନତା ଦେସି। ବିରାଗର ଅନୁଭବ ଆମକୁ ଭିତରୁ ସ୍ୱାଧୀନ ବନାସି। ଆମେ କେନ୍ ବି ଜିନିଷ୍ର ମୋହଗ୍ରସ୍ତ ନାଇଁ ହଉଁ। ଆମେ ଜୀବନର ସବୁ ଅନୁଭବକେ ଗୁଟେ ଯାତ୍ରୀ ଭଳିଆ ସକ୍ରିୟ ଦେଖ୍ସୁଁ। କେତେ ଯେ ଷ୍ଟେସନ୍ ଆଏସି ଯାଏସି, ସେନ୍ତା ଜୀବନରେ ବହୁତ ଅନୁଭବ ଆଇବା ଆଉ ଯିବା। ଆମେ ସେ ସବୁକେ ଗ୍ରହଣ କରସୁଁ ଆର୍ ସେ ସବୁର ଆନନ୍ଦ ନେସୁଁ, ବାକି ତାର୍ ସାଙ୍ଗେ ଜଡ଼ିତ ହେଇକିରି ନି ରହୁଁ। ଇ ଦୃଷ୍ଟି ଆମକୁ କରୁଣା ଆରୁ ସହନଶୀଳତା ବି ଶିଖାସି। ଜୀବନର ସବୁ ଭାବନାକେ ଗଭୀରତା ସହକାରେ ବୁଝବାର୍ ଆରୁ ତାକେ ଦ୍ରଷ୍ଟା ଭଳିଆ ଦେଖବାର୍ ଜୀବନର ସବୁଠାରୁ ବଡ଼ ସଫଳତା ଏ। ଯେତେବେଲେ ଆମେ ଜୀବନର କେନ୍ ବି ଭାବନାରେ ପ୍ରେରିତ ନାଇଁ ହଉଁ, ଆମେ କେନ୍ ବି ପରିସ୍ଥିତିରେ ନିଜକୁ ସମତୁଲ ରଖିପାରସୁଁ। ଦୁଃଖ ଆଇଲେ ଆମେ ହତାଶ ନାଇଁ ହଉଁ, ସୁଖ ଆଇଲେ ଆମେ ଅହଙ୍କାରିଆ କି ଅତି ଆନନ୍ଦିତ ନାଇଁ ହଉଁ, ଭଲ ପାଇବାର୍ ମିଳିଗଲେ ଆମେ ମୋହରେ ନାଇଁ ପଡ଼ୁ, ବିଚ୍ଛେଦ ଆଇଲେ ଆମେ ହତାଶ ନାଇଁ ହଉଁ। ଆର୍ ଇ ଭଳିଆ ଦୃଷ୍ଟିଭଙ୍ଗୀ ଜୀବନରେ ସ୍ୱତନ୍ତ୍ରତା ଆରୁ ବୋଝକେ କମ୍ କରିଦେସି। ଆମେ ଇଟା ବି ବୁଝିଯିମା ଯେ ସମୟ ସବୁକେ ବଦଲେଇ ଦେବା। ସେତେବେଲେ ଆମର୍ ଭବିଷ୍ୟତର ଚିନ୍ତା ତାର୍ ତାର୍ କମ୍ ହୋଇଯିବା। ଏଇଟା ବିଶ୍ୱାସରୁ ଭରସା ଆସି ଯେ ଯେନ୍ଟା ବି ଆଇବା, ସେଟା କିଛି ସମୟର ଲାଗି ରହେବା ଆରୁ ପଲାବା। ସେଥିର୍ଲାଗି ଆମେ ବର୍ତ୍ତମାନକେ ପୁରା ସକ୍ରିୟ ଆରୁ ପ୍ରେମପୂର୍ଣ୍ଣ ଆରୁ ଧନ୍ୟ ମନେକରି ବଞ୍ଚି ଯାଏସୁଁ। ଆମେ ଆମର୍ ସବୁ ପ୍ରଶ୍ୱାସ ନିଶ୍ୱାସକେ କୋଲାଗ୍ରତ କରସୁଁ, ସବୁ ହସି ଖୁସିକେ ତାର୍ ଗଭୀରତମ ଭାବରୁ ଅନୁଭବ କରସୁଁ। ଇ ଭଳିଆ ସକ୍ରିୟତା ଆମକୁ ଉତ୍ସାହ, ଆନନ୍ଦିତ ଆରୁ ଯାତ୍ରା ଭଳିଆ ଜୀବନକେ ବନାସି। ଇଟା ବି ପଲେଇ ଯିବା, ଇଟା ଯେ ଖାଲି ବାକ୍ୟ ନାଇଁସି, ଜୀବନ ସବୁଠାରୁ ଗଭୀର ମନ୍ତ୍ର ଏ। ଇଟା ଆମକୁ ଇଟା ଶିଖାସି ଯେ ଜୀବନର ସବୁ ସୁଖ, ଦୁଃଖ, ପ୍ରେମ, ବିଚ୍ଛେଦ, ଜୀବନ ଆରୁ ମୃତ୍ୟୁ ସବୁ ଅସ୍ଥାୟୀ ଏ। ଆର୍ ଇଟା ଯେ ବୁଝିଗଲା ଆର୍ ହୃଦୟ ସହକାରେ ମନର ଗଭୀରତାରୁ ସ୍ୱୀକାର କଲା, ସେ ଆର ଇ ଜଡ଼ ଜଗତରେ କିନ୍ ବି ବିଷୟ ବସ୍ତୁ ସାଙ୍ଗେ ଯୋଡ଼ି ନାଇଁ ରହେ। ସେ ସ୍ୱାଧୀନ ହୋଇଯିବା, ହାଲକା ହୋଇଯିବା, ନିର୍ମଳ ହେଇଯିବା। ଆରୁ ସେ ହିଁ ସାକ୍ଷୀ ଏ ବାସ୍ତବ ଜୀବନର। ସେ ହିଁ ଜୀବନକେ ଅନୁଭବ କରି ସତ୍ ଆରୁ ବାସ୍ତବିକ ବଞ୍ଚୁଛେ। ସେ ହିଁ ଜାଣିଛି ଯେ ସବୁ ଅନୁଭବ ଲହଡ଼ି ଭଳିଆ ଆଇବା ଆରୁ ପଲାବା, ଆରୁ ସବୁଦିନେ ପଲାବା। କାଏଁ ଯେ ଆମେ ପୁରା ଜୀବନକେ ପୁରା ପ୍ରେମପୂର୍ଣ୍ଣ ଆରୁ ସକ୍ରିୟତା ସହକାରେ କରୁଣାର ସାଙ୍ଗେ ନାଇଁ ବଞ୍ଚୁ? ଇଟା ହିଁ ଜୀବନର ରହସ୍ୟ ଆରୁ ମୁକ୍ତିର ବାଟ ଏ। ଯେତେବେଲେ ଆମେ ଦେଖ୍ମା, ଜୀବନ ଗୁଟେ ଯାତ୍ରା ଏ, ସବୁବେଲେ ଫିର୍ ସେଟା ବଦଲୁଛି। ତାକେ ଧରିକିରି ରହେବାର୍ କିଛି ଦରକାର ନାଇଁନ। ସବୁ ମୁହୂର୍ତ୍ତକେ ପୁରା ଭରପୁର ଆନନ୍ଦ ସହକାରେ ବଞ୍ଚବାର୍ଟା ଗୁଟେ ପୂଜା ଏ। ଆରୁ ଆମେ ଆମର୍ ସବୁ ପ୍ରଶ୍ୱାସ ଆରୁ ନିଶ୍ୱାସକେ ଯେତେବେଲେ ସକ୍ରିୟ ଭାବରେ ଅନୁଭବ କରସୁଁ, ଜୀବନ ଧ୍ୟାନରେ ପରିଣତ ହୋଇଯାଏସି। ତାର୍ ପରେ କିନ୍ ବି ଲକ୍ଷ୍ୟ କି କାମନା ଆରୁ ରହେବା ଜୀବନରେ ଭୟ, ନିରବତା, ମୌନତା ଯେନ୍ଟା ଆମର୍ ଭିତରେ ଭରୁଥିସି, ଧୀରେ ଧୀରେ ସବୁ ସରଳ ହୋଇଯାଏସି। ମନ୍ ଆମର୍ ଶାନ୍ତ ହୋଇଯିବା, ହୃଦୟ ହାଲକା ହୋଇଯାଏସି ଆର୍ ଆମର୍ ଦୃଷ୍ଟିଭଙ୍ଗୀ ସଫା ହୋଇଯାଏସି। ଆର୍ ସେ ଅବସ୍ଥାରେ ଆମକୁ ଆଉ କିନ୍ ବି ଉତ୍ତର ଆଉ ଆର ଆବଶ୍ୟକତା ଦରକାର ନାଇଁ ପଡ଼େ, କାରଣ ଯାହା ଆମେ ବାହାରେ ସବୁବେଲେ ଖୋଜୁଥିନା, ସେଟା ଆମର୍ ଭିତରେ ଥିଲା। ଇଟା ହିଁ ସେହି ମୁହୂର୍ତ୍ତ ଯେନ୍ନ ପରିପୂର୍ଣ୍ଣ ହୋଇଯାଏସି ଜୀବନ। ତାର୍ ପରେ ଆର୍ କିଛି ବି ପାଇବାର୍ ଇଚ୍ଛା ନାଇଁ ଲାଗେ, ଆର୍ କିଛି ବି ହରାବାର୍ ଡର୍ ବି ନାଇଁ ରହେ। ଖାଲି ଜୀବନର ଶୂନ୍ୟତାରୁ ନିଜର ନିଶ୍ୱାସ ପ୍ରଶ୍ୱାସର ଅନୁଭବ ଆଏସି ଆରୁ ତାର୍ ଗଭୀରତାର ସୁଖ ମିଲ୍ସି। ଆର୍ ଇଟା ଯେତେବେଲେ ଭିତରୁ ଆମେ ବୁଝି ଯାଏସୁଁ, ସବୁ ସମୟ କ୍ଷଣକ ସବୁ ଅନୁଭବ ଗୁଟେ ଗୁଟେ ଆନନ୍ଦ ଆରୁ ପର୍ବରେ ପରିଣତ ହୋଇଯାଏସି। ସେତେବେଲେ ଜୀବନକେ ବଞ୍ଚବାର୍ ନାଇଁ ପଡ଼େ, ଜୀବନ ଆପେ ଆପେ ବହିଯିବା, ଯେନ୍ତାକି ନଦୀ ପର୍ବତରୁ ବହିକରି ସାଗର ଆରୁ ମହାସାଗରରେ ଲୀନ ହୋଇଯାଏସି। ସେ ଜାଗାରେ ଆରୁ ଅଲଗା ମୁଇଁ ବୋଲି କିଛି ନାଇଁନ, ଖାଲି ଗୁଟେ ସୁଅ ଶାନ୍ତିର ଗଭୀର ଆଉ ଅସୀମ, ନିତ୍ୟ ଆଉ ଅବିନାଶୀ।